ଜୟଗୁରୁ ଆପଣମାନଙ୍କର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପ୍ରୟାସକୁ ସ୍ୱାଗତ ଅଭିନନ୍ଦନ। ଆଜି ସେହି ପରମ ପ୍ରେମମୟ ପରମ ଦୟାଲୁଙ୍କର ସେ ଅଲୌକିକ କାହାଣୀକୁ ନେଇ ଏକ ଉପସ୍ଥାପନା ଆପଣମାନଙ୍କ ନିକଟରେ କରିବାକୁ ଯାଉଛୁ। ସତ୍ସଙ୍ଗର ସହପ୍ରତି ରୀତିକ ବିକାଶ ରଞ୍ଜନ ଭୌମିଙ୍କ ଏକ କାହାଣୀ ମହାଜୀବନର ଅମୃତ କାହାଣୀକୁ ଆପଣମାନଙ୍କ ନିକଟରେ ଆଜି ଉପସ୍ଥାପନା କରିବାକୁ ଯାଉଛୁ। ମନର ମଣିକୋଠର ଅଭ୍ୟନ୍ତରରେ ସ୍ମୃତିବାହୀ ଚେତନାରେ ମହାଜୀବନର କତିପୟ ଏକାନ୍ତ ସାନ୍ନିଧ୍ୟର ଯେଉଁ ସବୁ ପୁଣ୍ୟ ସ୍ମୃତି ଏପର୍ଯ୍ୟନ୍ତ ଅମ୍ଳାନ ରହିଛି, ତାହାର ଗୋଟିଏ ଅତିମାନବୀୟ ଚକ୍ଷୁଷ ଘଟଣାର ଅମୃତ କାହାଣୀ ଏଠାରେ ମୋର ଅପଟୁ ଭାଷାରେ ତୋଳି ଧରିବାକୁ ଚେଷ୍ଟା କରୁଛି। ଜୀବନର ଚଲାପଥରେ ଯେଉଁମାନେ ଦିଗଭ୍ରାନ୍ତ ଆଦର୍ଶବିହୀନ ପ୍ରତିକୂଳ ପରିବେଶରେ ନିଷ୍ପେଷିତ ଓ ବିଧ୍ୱସ୍ତ, ସେହି ସର୍ବହରା ଦୈନ୍ୟତାରେ ଜୀର୍ଣ୍ଣ ଆତ୍ମକେନ୍ଦ୍ରିତରେ ଗଣ୍ଡି ସ୍ୱାର୍ଥରେ ସଂକୀର୍ଣ୍ଣ ବୃଥା ଆସ୍ଫଳନରେ ନିଜକୁ ଶସ୍ତା ଓ ସଚ୍ଚା ଦେଖାଇବାରେ ଦିବାସ୍ୱପ୍ନରେ ମସଗୁଲ, ସେହି ଶ୍ରାନ୍ତ କ୍ଳାନ୍ତ ସଂକୀର୍ଣ୍ଣତାର ଅନ୍ତରାଳରୁ ଦୁର୍ବଳ ମାନବ ସତ୍ତାକୁ ସଚେତନ କରିବାରେ ତୃପ୍ତ ବିଷାରୀ ଜୀବନ ଦେବତାର ଦୈବୀ ଲୀଳାର ଅଶ୍ରୁତପୂର୍ବ ଝଲକରେ ମୋହନ୍ଦ ମଣିଷକୁ ମୋହମୁକ୍ତ କରାଇ ଶାଶ୍ୱତ ପଥର ନିର୍ଦ୍ଦେଶ କରିଯାଆନ୍ତି। ତାଙ୍କର ଜାଗତିକ ଜୀବନର ଦୈନନ୍ଦିନ ତତ୍ସ୍ୱଭାବ ସିଦ୍ଧ ସହଜ ବାକ୍ୟ ବ୍ୟବହାର ଓ ବିହିତ ଆଚରଣ ମଧ୍ୟ ଦେଇ। ତେଣୁ ସେ ଆଚାର୍ଯ୍ୟ, ଯୋଗାଚାର୍ଯ୍ୟ, ପରମାଚାର୍ଯ୍ୟ ଓ ପରମ ପିତା। ସେହି ଐଶୀ ସତାର ମର୍ମ ବାଣୀର ଚରମ ଆଶ୍ୱାସନା ପୁନରାୟ ଥରେ ଝଙ୍କୃତ ହୋଇଥିଲା। ଆଜିଠାରୁ ପ୍ରାୟ ଦୀର୍ଘ ଦିନ ତଳେ। ସେ ଦିନଟି ଥିଲା 1966 ମସିହା ଅପ୍ରେଲ 16 ତାରିଖ। ପ୍ରଚଣ୍ଡ ଗ୍ରୀଷ୍ମର ଦାବାହର ସନ୍ଧ୍ୟାର ଐତିହାସିକ କେତୋଟି ମୁହୂର୍ତ୍ତ। ସେଦିନ ଠାକୁର ଅସୁସ୍ଥ। ମୁଁ ନୀରବରେ ଠିଆ ହୋଇ ବିଶାଳ ଜନତାର ଭକ୍ତିର ଆକୁଳତାକୁ ପ୍ରତ୍ୟକ୍ଷ କରୁଥିଲି। ଅଳ୍ପ ଖୋଲାଥିବା ସେହି ଝରକାର ଫାଙ୍କା ବାଟେ ପ୍ରିୟ ପରମଙ୍କର ଶ୍ରୀମୁଖରୁ ଟିକେ ଦେଖିବାର ପ୍ରୟାସରେ ଠେଲାଠେଲି ଧସ୍ତାଧସ୍ତି ଭିତରେ କେହି ହୁଏତ ଛୋଟ ପିଲାମାନଙ୍କୁ ହାତରେ ଟେକି କାନ୍ଧରେ ବସାଇ ତାଙ୍କର ଶ୍ରୀମୁଖକୁ ଦର୍ଶନ କରିବାକୁ ଚେଷ୍ଟା କରୁଥିଲେ। ତାହାରି ଭିତରେ କେହି କେହି ଭକ୍ତ ଉଲ୍ଲାସରେ ଉଲ୍ଲସିତ କଣ୍ଠରେ କହୁଥିଲେ, ଠାକୁର ମୋ ଆଡ଼କୁ ଅନାଇଲେ। ତାଙ୍କ ପାଖରେ ଯେ ଥିଲା ସେ କହିଲା, ଠାକୁର ମୋତେ ଅନାଇଲେ। ଏବଂ ସମସ୍ତେ କହିଲେ, ଠାକୁର ମୋ ଆଡ଼କୁ ଅନାଇଲେ। ଏହା ମଧ୍ୟ ଏକ ବିସ୍ମୟ। ଏହି ମୁହୂର୍ତ୍ତରେ ସହସ୍ରାଧିକ ଭକ୍ତ ଜନତା ଦେଖିଲେ ତାଙ୍କର ପରମାରାଧ୍ୟା ଇଷ୍ଟ ଦେବତା କେବଳ ମାତ୍ର ତାଙ୍କୁ ହିଁ ଚାହିଁଲେ। ସେହି ମୁହୂର୍ତ୍ତରେ ମୋର ମନେ ପଡ଼ିଲା ବୈଷ୍ଣବ ଶାସ୍ତ୍ରର ଗୋଟିଏ ଉକ୍ତି, ଅଦ୍ୟପି ସେହି ଲୀଳା କରେ ଗୋରାରାୟ, କେଉଁ କେଉଁ ଭାଗ୍ୟବାନ ଦେଖିବାର ପ୍ରାୟ। ଏହିପରି ଚିନ୍ତାଧାରା ହଠାତ୍ ବାଧାପ୍ରାପ୍ତ ହେଲା। ସେ ଅସଂଖ୍ୟ ଜନତା ଭିତରୁ ଗୋଟିଏ ଶବ୍ଦ ଶୁଣି ଅନେକ ଦୂରରୁ ଜଣେ ଭାଇ ଆକୁଳ ଭାବରେ ଦୁଇ ହାତ ଟେକି ଚିତ୍କାର କରି କହିଲେ, ଠାକୁର ମୁଁ ଦୀକ୍ଷା ନେବି, ମୁଁ ଦୀକ୍ଷା ନେବି। ଠାକୁର ତାଙ୍କୁ ଦୀକ୍ଷା ମୋ ଆଡ଼କୁ ଅନାଇ କହିଲେ, ତୁ ଦୀକ୍ଷା ଦେଗା। ଶ୍ରୀ ଶ୍ରୀ ଠାକୁରଙ୍କର ବିସ୍ଫାରିତ ନେତ୍ରର ସେହି ସ୍ନେହଳ ମଧୁର ଠାଣି ଦେଖିଲା ମାତ୍ରେ ଆନନ୍ଦରେ ହାଜରା ଭାଇ ଦରଜା ପାଖରେ ଗଡ଼ିଗଲେ ଏବଂ କହିଲେ, ମୋତେ ଦୀକ୍ଷା ହୋଇଗଲା। ମୁଁ ତାଙ୍କୁ ଉଠାଇ କହିଲି, ବିହିତ ଭାବରେ ଦୀକ୍ଷା ନେବାକୁ ହୁଏ। ଆପଣ ଏ ରୀତିକ ଦାଦାମାନଙ୍କ ସାଙ୍ଗରେ ଦୀକ୍ଷା ଗୃହକୁ ଯାଆନ୍ତୁ। ମୁଁ ଟିକିଏ ପରେ ଯାଉଛି। ଏହାପରେ ମୋ ମାଧ୍ୟମରେ ତାଙ୍କର ସେଦିନ ଦୀକ୍ଷା ହୋଇଗଲା। ଏହି ଘଟଣା ଘଟିଥିଲା ସକାଳେ। ସେହିଦିନ ସନ୍ଧ୍ୟା ପ୍ରାର୍ଥନା ପରେ ଶ୍ରୀ ଶ୍ରୀ ଠାକୁର ପାର୍ଲରରେ ଆସି ବସିଛନ୍ତି। ଭିତରେ ବିଶେଷ କେହି ଲୋକ ନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଏବେଳା ବେଶ ସୁସ୍ଥ ବୋଧ କରୁଛନ୍ତି। ତଥାପି ବାହାର ଲୋକଙ୍କର ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ଯିବା ପାଇଁ କୌଣସି ଅନୁମତି ନାହିଁ। ଯେ ଯାହାର ଦୂରରୁ ପ୍ରଣାମ କରି ଆସୁଛନ୍ତି। ବାଧ୍ୟ ହୋଇ ପାର୍ଲର ବାହାରେ ପ୍ରଣାମ କରିସାରି ଠାକୁରଙ୍କ ଆଡ଼କୁ ଚାହିଁଲା ମାତ୍ର ଦେଖେ ଶ୍ରୀ ଶ୍ରୀ ଠାକୁରଙ୍କର ଖଟ ଚାରିପଟେ କାଠ ବେଢ଼ା ପାଖରେ ଆସି ସକାଳେ ଦୀକ୍ଷା ନେଇଥିବା ସେହି କୃଷ୍ଣପଦ ହାଜର କେଉଁ ଫାଙ୍କରେ ପଶିଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ କ'ଣ କଥାବାର୍ତ୍ତା କରୁଛନ୍ତି। ପ୍ରମାଦ ଗଣିଲୁ ଏବଂ କାରଣ ଦୀକ୍ଷା ଦେବା ବେଳରୁ ତାଙ୍କୁ ସାଙ୍ଗରେ ଆଣିଥିବା ରୀତିକ କହୁଥିଲେ, ଏ ଲୋକଟି ଟିକେ ଆଡ଼ବାଇଆ ଅଛି। ଏବେ ଦେଖୁଛି ଠାକୁର ଘର ଭିତରେ ପଶିଲାଣି, କାଳେ କିଛି ଅଘଟଣ କରି ପକାଏ। ଏକଥା ଚିନ୍ତା କରି କାଳ ବିଳମ୍ବ ନ କରି ଆସ୍ତେ ଯାଇ ତା ପଛପଟେ ବସିଲୁ। କିନ୍ତୁ ମୁଁ ଯାଇ ବସି ଶୁଣେ ଯେ ସେ ଠାକୁରଙ୍କ ସାଙ୍ଗରେ ତତ୍ତ୍ୱ କଥା ଆଲୋଚନା କରୁଛି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ମଧୁର ଭାବରେ ତା ଆଡ଼କୁ ଅନାଇ ତାର କଥାଗୁଡ଼ିକୁ ଉପଭୋଗ କରୁଛନ୍ତି। ହାଜରା ଭାଇ କହୁଛନ୍ତି, ଠାକୁର ସକାଳେ ଆପଣ ଯେଉଁ ଋତିକ ବାବୁଙ୍କୁ ମୋତେ ଦୀକ୍ଷା ଦେବାକୁ କହିଲେ, ସେ ଦୀକ୍ଷା ଦେଇ କହିଲେ, ଆଖି ବୁଜି ଦୁଇ ଭୁରୁ ମଧ୍ୟରେ ଅନାଇଲେ ଆପଣଙ୍କୁ ମୁଁ ଦେଖିପାରିବି। କିନ୍ତୁ ଠାକୁର
ତାଙ୍କ କଥାରେ ମୋର ସନ୍ଦେହ ଜାତ ହେଉଛି, କାରଣ ଆଜି ଦିନ ସାରା ଯେତେ ଥର ମୁଁ ଆଖି ବୁଜି ଦୁଇ ଭ୍ରୁ ମଧ୍ୟରେ ଆପଣଙ୍କୁ ଖୋଜିଛି, ଆପଣ ଦେଖାଗଲେ ନାହିଁ। ଏବେ ଚା ପିଇଲା ବେଳେ ଚା ଦୋକାନ ବେଞ୍ଚରେ ବସି ମୁଁ ଅନେକ ଥର ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲି, ମାତ୍ର ଦେଖିପାରିଲି ନାହିଁ। ଏଇ କାନ୍ଥର ଆରପଟେ ଚା ଦୋକାନରେ ବସି ଆପଣଙ୍କୁ ମୁଁ ଦେଖିପାରୁନାହିଁ। ଆଉ ଏଠାରୁ ଚାଲିଗଲେ ମୋର ଘର କେତେ ଦୂର 24 ପ୍ରଙ୍ଗଣା ଗାଁରେ, ସେଠାରେ ଆଖି ବୁଜିଲେ କ'ଣ ଆପଣଙ୍କୁ ଦେଖିପାରିବି? ଶ୍ରୀ ଠାକୁର କହିଲେ, ତୁ କଇଁଛ ଦେଖିଛୁ? ସେ ସ୍ୱୀକାର କଲେ, ହଁ ମୁଁ କଇଁଛ ଦେଖିଛି। ଶ୍ରୀ ଠାକୁର ପଚାରିଲେ, କଇଁଛ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ? ତାର ଉତ୍ତରରେ ସେ କହିଲେ, ଅଣ୍ଡା ଦିଏ। ଶ୍ରୀ ଠାକୁର କହିଲେ, ପକ୍ଷୀ ଯେପରି ଅଣ୍ଡା ଉପରେ ବସି ଡିମ୍ବ ଫୁଟାଇ ଛୁଆ ବାହାର କରେ, କଇଁଛ କ'ଣ ସେହିପରି କରି ଛୁଆ ବାହାର କରେ? ସେ କହିଲେ, ମୁଁ ତାହା କହିପାରିବି ନାହିଁ। ଶ୍ରୀ ଠାକୁର ଉତ୍ତରରେ କହିଲେ, ଦେଖ କଇଁଛ ମା ନଦୀ ପାଖରେ ବା ସମୁଦ୍ର କୂଳରେ ଆସି କାଦୁଅ ବାଲି ଭିତରେ ଅଣ୍ଡା ପାରି ଫେରିଗଲା ବେଳକୁ ତାର ମୁଣ୍ଡ ଟେକି ସ୍ନେହଳ ଦୃଷ୍ଟିର ସ୍ନେହତକ ଉତ୍ତାପ ଦେଇ ବାରମ୍ବାର କରି ଅଣ୍ଡାକୁ ଚାହିଁଥାନ୍ତି। କଇଁଛର ଅଣ୍ଡା ଫୁଟି ଛୁଆ ବାହାରିପାରେ। ତେବେ ତୁ କ'ଣ ଭାବୁଛୁ ତୋର ଗୁରୁ ଏତେ ଅକ୍ଷମ ଯେ ତୁ ଯେତେ ଦୂର ଯା ନା କାହିଁକି ତାଙ୍କର ସ୍ନେହଳ ଦୃଷ୍ଟି ତୋ ଉପରେ ପଡ଼ିବ ନାହିଁ? ଏହି କଥା ଶ୍ରୀ ଠାକୁର କହିଲା ପରେ ହାଜରା ଭାଇଙ୍କ ପିଠିରେ ହାତ ଦେଇ ପ୍ରଣାମ କରି ବାହାରେ ଆସି ହାଜରା ଭାଇଙ୍କୁ କୁଣ୍ଢେଇ ପକାଇ କହିଲୁ ଯେ ତୁମେ ନିଜେ ଧନ୍ୟ ହୋଇ ସମଗ୍ର ଜଗତବାସୀଙ୍କ ପାଖରେ ତାଙ୍କ ଐଶୀ ଶକ୍ତି ମହା ଇଙ୍ଗିତରେ ପ୍ରକଟିତ କରାଇ ଦେଇ ଚରମ ଆଶ୍ୱାସନା ବାଣୀ ଆମେ ଯେ ଯେଉଁପରି ହେଉ, ଯେତେ ଦୂରରେ ଯେ ଅବସ୍ଥାରେ ରହୁନା କାହିଁକି, ତାଙ୍କୁ ସ୍ମରଣ ମାତ୍ରେ ତାଙ୍କର ସ୍ନେହଳ କରୁଣ ଧାରା ଆମ ଉପରେ ରହିଛି ଏବଂ ରହିବ ଏବଂ ରହିଥିବ ମଧ୍ୟ। ଆମେମାନେ ସମସ୍ତେ ସେ ପରମ ପିତାଙ୍କର ରାତୁଳ ଚରଣରେ